ରଥଯାତ୍ରା କେଉଁ ତିଥିରେ ହୁଏ? ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି। ଦ୍ୱିତୀୟ ତିଥିରେ ହୁଏ। ହଁ। ଜଗନ୍ନାଥ, ବଳଭଦ୍ର ଆଉ କିଏ, ସୁଭଦ୍ରା ରଥରେ ବସି କୋଉଠିକି ଯାଆନ୍ତି? ମାଉସୀ ମା ମନ୍ଦିରକୁ। ସେଦିନକୁ କଣ କୁହାଯାଏ? ବାହୁଡ଼ା ଯାତ୍ରା, ଗୁଣ୍ଡିଚା ଯାତ୍ରା। ୟେସ୍। ଆଉ କୋଉଠିକି ଯାଆନ୍ତି ରଥରେ ବସିକି? ମାଉସୀ ମା ମନ୍ଦିର। ତାଙ୍କ ମାଉସୀ ମା କିଏ? ଗୁଣ୍ଡିଚା ରାନୀ। କେତେ ଦିନ ପାଇଁ ଯାଆନ୍ତି? 9 ଦିନ ପାଇଁ। କଣ ଗୀତଟା ଟିକେ ବୋଲିଲ? 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନପରସିବି କାହାକୁ, କେନେ ଯାଉଛ ଜଗନ୍ନାଥ। କିଏ ବୋଲୁଛନ୍ତି, ମହାଲକ୍ଷ୍ମୀ? ହଁ। ଆଉ କଣ କହୁଛନ୍ତି? ମୁଁ ଜାଣେ। ହଉ, ଜଗନ୍ନାଥ ମନ୍ଦିର କେଉଁଠାରେ ଅଛି? ପୁରୀ ଠାରେ। ପୁରୀକୁ କଣ କଣ କୁହାଯାଏ, କୋଉ କ୍ଷେତ୍ର? ଶ୍ରୀକ୍ଷେତ୍ର। ଜଗନ୍ନାଥଙ୍କ ମନ୍ଦିରରେ କେତୋଟି ଦ୍ୱାର ଅଛି? କାମ ମୋକ୍ଷ ଚାଲତି ମା ଅର୍ଥ, କାମ, ମୋକ୍ଷ ଆଉ ଧର୍ମ, ଧର୍ମ, ଅର୍ଥ, କାମ, ମୋକ୍ଷ। ଜଗନ୍ନାଥ ମନ୍ଦିର ଉପରେ ଯୋଉ ପତାକା ଉଡୁଛି ତାକୁ କଣ କୁହନ୍ତି? ପତିତ ପାବନ। ଆଉ ଯୋଉ ଚକ୍ର ଅଛି? ନୀଳ ଚକ୍ର। ଜଗନ୍ନାଥଙ୍କ ମନ୍ଦିରରେ ଯୋଉ ରୋଷେଇ ଘରେ ଅଛି ତାକୁ କଣ କୁହାଯାଏ? ରସଘର। ଜଗନ୍ନାଥଙ୍କ ଭାଇଙ୍କ ନାଁ କଣ? ବଳଭଦ୍ର। ଆଉ ଭଉଣୀଙ୍କ ନାଁ? ସୁଭଦ୍ରା। ଜଗନ୍ନାଥଙ୍କ ରଥର ନାମ କଣ? ନନ୍ଦିଘୋଷ। ଆଉ ବଳଭଦ୍ରଙ୍କ ରଥର ନାମ? ତାଳଧ୍ୱଜ। ଆଉ ସୁଭଦ୍ରାଙ୍କ ରଥର ନାମ? ଦେବଦଳ। ଜଗନ୍ନାଥ ଯୋଉ ସ୍ନାନ ପୂର୍ଣ୍ଣିମା ହୁଏ ତାକୁ କଣ କୁହନ୍ତି? ଦେବସ୍ନାନ ପୂର୍ଣ୍ଣିମା। କେତେ ପାଣିରେ ଗାଧାନ୍ତି? 108 ଗରା ପାଣିରେ। ତାପରେ କୋଉ ବେଶ ହୁଅନ୍ତି ସେଦିନ? ହାତୀ ବେଶ ନା ନା, ଗଜାନନ ବେଶ। ଗଜାନନ। ତାଙ୍କ ଦେହ ଖରାପ ହେଲେ କୋଉ ଘରେ ରୁହନ୍ତି? ଅଣସର ଘରେ। ଅଣସର ଘର ଥିଲା ବେଳେ ଭକ୍ତମାନେ କୋଉଠି ଦର୍ଶନ କରିବେ? ମୁଁ ବୋଲିପାରିବିନି। କୋଉଠି ଦର୍ଶନ କରିବାକୁ ଯାଆନ୍ତି ଅଣସର ଘରେ ଥିଲାବେଳେ ଠାକୁର? ଅଲାରନାଥ। ହଁ। ଜଗନ୍ନାଥଙ୍କ ପ୍ରସାଦକୁ କଣ କୁହାଯାଏ? ମହାପ୍ରସାଦ। କଣ ବୋଲୁଛ? ଅଣସ ବେଳେ ଦିଅ ଦର୍ଶନ। ମାଉସୀ ମାଙ୍କୁ ମନ୍ଦିର ଗଲା ବେଳେ ଲକ୍ଷ୍ମୀ ମାଙ୍କୁ ନେଇଥାନ୍ତି? ହଁ। ନେଇ ନଥାନ୍ତି। ନେଇ ନଥାନ୍ତି। ତ ଲକ୍ଷ୍ମୀ ମା କଣ କରନ୍ତି? କାନ୍ଦନ୍ତି। କାନ୍ଦନ୍ତି ଯାଇକି କଣ କରନ୍ତି? ଜଗନ୍ନାଥଙ୍କ ଗୋଟେ କାଠର ଚକ ଭାଙ୍ଗି ଦିଅନ୍ତି। ରଥ